ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପରିବାର ସମାଚାର ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା। ପ୍ରସଙ୍ଗର ଶୀର୍ଷକ ହେଲା ବ୍ୟଭିଚାର ସର୍ବନାଶର ଦ୍ୱାର। ଆଜି ଆମେ ଯେଉଁ ଜଗତରେ ବସବାସ କରୁଛୁ, ଅନେକ ପାପକୁ ଲୋକମାନେ ଭଲ ପାଆନ୍ତି। ଆଉ ସବୁଠାରୁ ଅତିମାତ୍ରାରେ ଲୋକମାନେ ଭଲ ପାଉଥିବା ପାପ ହେଉଛି ବ୍ୟଭିଚାର। ଆଉ ତାକୁ ପାପ ବୋଲି ମଧ୍ୟ କୁହାଯାଉ ନାହିଁ। ସମାଜ, ଦେଶ, ପରିବାର ଭାଙ୍ଗି ଯାଉଛି, କିନ୍ତୁ ଲୋକମାନେ ଏହି ପାପକୁ ଅତିମାତ୍ରାରେ ଭଲ ପାଆନ୍ତି। ଯେଉଁ ପାପକୁ ପ୍ରଭୁ ଘୃଣା କରନ୍ତି, ସେ ପାପକୁ ଲୋକମାନେ ଅଧିକ ପସନ୍ଦ କରନ୍ତି। ଆଜି ଆମେ ସେ ପ୍ରସଙ୍ଗରେ ଆଲୋଚନା କରିବା ପରିବାର ସମାଚାରରେ, କାରଣ ପରିବାର ହେଉଛି ଆପଣଙ୍କର ସବୁ କିଛି। ଯଦି ପରିବାର ଠିକ ଅଛି ତ ଆପଣ ଠିକ ଅଛନ୍ତି। ପରିବାର ଭାଙ୍ଗିଲା ତ ଆପଣଙ୍କର ସବୁ କିଛି ଭାଙ୍ଗିଲା, ସ୍ୱପ୍ନ ଭାଙ୍ଗିଲା, ଜୀବନ ଭାଙ୍ଗିଲା, ସବୁ କିଛି ଭାଙ୍ଗିଯିବ। ତ ଆଜି ଆମେ ଅଳ୍ପ ସମୟ ଚିନ୍ତା କରିବା ପରିବାର ସମାଚାରରେ ବ୍ୟଭିଚାର ସମ୍ପର୍କରେ। ବ୍ୟଭିଚାର ହେଉଛି ସର୍ବନାଶର ଦ୍ୱାର। ପ୍ରଥମ କରିନ୍ଥୀୟ ତାର 7 ପର୍ବ 1 ପଦରୁ 5 ପଦ ପର୍ଯ୍ୟନ୍ତ ଏଟା ଲେଖାଯାଏ, ତୁମେମାନେ ଯେଉଁ ସବୁ ବିଷୟ ଲେଖିଅଛ ସେଇ ସବୁର ଉତ୍ତର ଏହି: ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ, କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ସ୍ୱାମୀ ସ୍ତ୍ରୀ କି ତାହାର ପ୍ରାପ୍ୟ ଦେଉ, ପୁଣି ସେଇ ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାହାର ପ୍ରାପ୍ୟ ଦେଉ। ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେଇ ପ୍ରକାର ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। ପରସ୍ପରକୁ ବଞ୍ଚିତ ନ କର। କେଜାଣେ ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହୋଇ ଅଳ୍ପ କାଳ ପୃଥକ ରହିପାର। ଆଉ ତୁମ୍ଭମାନଙ୍କ ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୈତାନ ଯେପରି ତୁମ୍ଭମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ। କେତେ ସୁନ୍ଦର ଭାବରେ ମଣ୍ଡଳୀକୁ ପରାମର୍ଶ ଦେବା ସମୟରେ ସାଧୁ ପାଉଲ ଏଇ କଥା ଲେଖୁଛନ୍ତି, ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ। ଗୋଟେ ଭୟ ସବୁବେଳେ ରହୁଛି। ଯେଉଁମାନେ ଆପଣା ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା ରହୁଛନ୍ତି ବା ଏକାଠି ରହି ବି ଭଲ ସମ୍ପର୍କରେ ନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଚେତାବନୀ ଅଟେ ଯେ କାଳେ ସ୍ୱାମୀ ବା ସ୍ତ୍ରୀ ବ୍ୟଭିଚାର ପାପରେ ପଡ଼ିପାରନ୍ତି। ତେଣୁ ଲେଖାଯାଉଛି, ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ ଓ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଅନେକେ ସ୍ୱାମୀ ସ୍ତ୍ରୀ ଭାବରେ ଅଛନ୍ତି, କିନ୍ତୁ ଏକାଠି ନାହାନ୍ତି। ରୋଜଗାର ପାଇଁ, ବ୍ୟବସାୟ ପାଇଁ, ଅନ୍ୟାନ୍ୟ କାରଣ ଦେଖାଇ ସେମାନେ ଦୂରରେ ଦୂରରେ ରୁହନ୍ତି, ଆଉ ତାର ପରିଣାମ ପରବର୍ତ୍ତୀ ସମୟରେ ଭୋଗିବା ପାଇଁ ପଡ଼ିଥାଏ। ଏଟା ଲେଖାଯାଏ, ସ୍ୱାମୀ ସ୍ତ୍ରୀ କି ତାହାର ପ୍ରାପ୍ୟ ଦଉ, ପୁଣି ସେଇ ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାହାର ପ୍ରାପ୍ୟ ଦଉ। ବାଇବଲ ସମସ୍ତ ବିଷୟ ଶିକ୍ଷା ଦିଏ, ଆଉ ବାଇବଲର ପରମେଶ୍ୱର ପରିବାରକୁ ଭଲ ପାଆନ୍ତି। ଆପଣ ବିଶ୍ୱାସୀ ହେଲେ ମଧ୍ୟ, ଉଦ୍ଧାର ପ୍ରାପ୍ତ ଲୋକ ହେଲେ ମଧ୍ୟ, ଏଇ କଥା ବାଇବଲ ଆମକୁ ଶିକ୍ଷା ଦିଏ। କାରଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ସମ୍ପର୍କ ରଖାଯାଏ ତା ପବିତ୍ର ସମ୍ପର୍କ ଅଟେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ବାହାରେ ଯୋଉ ସମ୍ପର୍କ ରଖାଯାଏ ତା ପାପ ଅଟେ, ଆଉ ତା ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଟେ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ପରିବାର ସମାଚାର କହିବା ପାଇଁ ଚାହେଁ। ଆଜି ଆପଣଙ୍କ ପରିବାରକୁ ସଜାଡ଼ନ୍ତୁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଅଛି, ଆପଣ ଦୂରତା ମେଣ୍ଟେନ୍ କରୁଛନ୍ତି, କୌଣସି କାରଣବଶତଃ ଉଭୟକୁ ପରସ୍ପର ପ୍ରାପ୍ୟ ଦଉନାହାନ୍ତି, ତେବେ ସାବଧାନ, କାଳେ ଉଭୟଙ୍କ ମଧ୍ୟରେ କେହି ମଧ୍ୟ ବ୍ୟଭିଚାରରେ ପଡ଼ିପାରନ୍ତି। ଏଟା ଲେଖାଯାଉଛି, ସ୍ତ୍ରୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେଇ ପ୍ରକାର ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। ତାପରେ ଲେଖାଯାଏ, ପରସ୍ପରକୁ ବଞ୍ଚିତ ନ କର। ଶରୀର ଆପଣଙ୍କର ଅଟେ, କିନ୍ତୁ ବିବାହ ପରେ ସ୍ତ୍ରୀର ଶରୀର ଉପରେ ସ୍ୱାମୀର କ୍ଷମତା ଅଛି ଏବଂ ସ୍ୱାମୀର ଶରୀର ଉପରେ ସ୍ତ୍ରୀର କ୍ଷମତା ଅଛି, ଆଉ ଅନ୍ୟ କାହାର କ୍ଷମତା ନାହିଁ। ସ୍ୱାମୀ ସ୍ତ୍ରୀର ବହିର୍ଭୂତ ଯୋଉ ସମ୍ପର୍କ ରଖାଯାଏ ସେ ବିଷୟ ଗୁଡାକ ବହୁତ ସାବଧାନ ହେବା ଦରକାର। ଏଟା ଲେଖାଯାଉଛି, ପରସ୍ପରକୁ ବଞ୍ଚିତ ନ କର, ଇନ୍ଦ୍ରିୟ ଦମନ ହେତୁ। କାରଣ ଇନ୍ଦ୍ରିୟକୁ ଦମନ କରିବା ପାଇଁ ଯଦି କଷ୍ଟକର ହଉଛି, ଶୈତାନ ଆପଣଙ୍କୁ ଫାନ୍ଦରେ ପକାଇ ପାରେ। ତେଣୁ ଆଜି ପରିବାର ସମାଚାରରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସ୍ୱାମୀ ସ୍ତ୍ରୀ ବିଭିନ୍ନ କାରଣ ଦେଖାଇକି, ବିଭିନ୍ନ ଆଳ ଦେଖାଇକି ପରସ୍ପରକୁ ବଞ୍ଚିତ କରନ୍ତି, ଶାରୀରିକ ସମ୍ପର୍କ ପାପ ନୁହେଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆପଣ ଯେତେ ପବିତ୍ର ହୁଅନ୍ତୁ, ଯେତେ ଧାର୍ମିକ ହୁଅନ୍ତୁ, ଯେତେ ପ୍ରାର୍ଥନାଶୀଳ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ପବିତ୍ର ସମ୍ପର୍କ ଅଟେ। ଏହାକୁ ପାପ ବୋଲି କୁହାଯାଏ ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ବାହାରେ ଯେଉଁ ସମ୍ପର୍କ ରଖାଯାଏ ତାହା ପାପ ଅଟେ। ଯେତେବେଳେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବଞ୍ଚିତ କରନ୍ତି, ପରସ୍ପର ଠାରୁ ଦୂରେଇ ରୁହନ୍ତି, ସେହି ସମୟରେ ଶୈତାନ ଗୋଟେ ସୁଯୋଗ ପାଏ ଆଉ ସେମାନଙ୍କ ମଧ୍ୟରେ ନାନା ପ୍ରକାର ପ୍ରଲୋଭନ ଆଣେ। ଯଦି କୌଣସି ସ୍ୱାମୀ ବା ସ୍ତ୍ରୀ ସେ ଯଦି କୌଣସି ବ୍ୟଭିଚାର ପାପରେ ପଡ଼ନ୍ତି, ତାହା ଏହାର କାରଣ ଅଟେ ଯେ ସେମାନେ ପରସ୍ପରକୁ ବଞ୍ଚିତ କରନ୍ତି, ପରସ୍ପର ପ୍ରାପ୍ୟ ଦିଅନ୍ତି ନାହିଁ, ଯଥା ସେମାନେ ପରସ୍ପର ଠାରୁ ଦୂରେଇ ଅନ୍ୟତ୍ର ସମ୍ପର୍କ ରଖିବା ପାଇଁ ପସନ୍ଦ କରନ୍ତି। ମୁଁ ଆଜି ପ୍ରଭୁଙ୍କ ଦାସ ଭାବରେ ବାଇବଲର ଏହି ବିଷୟଟି କହିବା ପାଇଁ ଚାହେଁ। ଏଇ ଦିଗରେ କେହି କଥାବାର୍ତ୍ତା ହୁଅନ୍ତି ନାହିଁ, ଶିକ୍ଷା ଦିଅନ୍ତି ନାହିଁ, ଯାହାଦ୍ୱାରା ଆମେ ଏଇ ଦିନମାନଙ୍କ ଦେଖୁଛୁ ମଣ୍ଡଳୀ ମଧ୍ୟରେ, ଅନୁଷ୍ଠାନ ମଧ୍ୟରେ, ସେବା କାର୍ଯ୍ୟ ମଧ୍ୟରେ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ଅନେକ ପ୍ରକାର ପାପ ଦେଖାଯାଏ। ମୁଁ ପ୍ରଭୁଙ୍କ ଦାସ ଭାବରେ ଅନୁରୋଧ କରିବି, ସ୍ୱାମୀ ସ୍ତ୍ରୀମାନେ ଆପଣ ଆପଣା ସମ୍ପର୍କକୁ ମଜବୁତ କରନ୍ତୁ, ସୁଧାରନ୍ତୁ ଏବଂ ଗୋଟେ ମଧୁର ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ। ହିତୋପଦେଶ ତାର 6 ପର୍ବ 29 ପଦରେ ଗୋଟେ କଥା ଲେଖାଯାଏ, ଆପଣା ପ୍ରତିବାସୀର ସ୍ତ୍ରୀଠାରେ ଯେଉଁ ବ୍ୟକ୍ତି ଗମନ କରେ ସେ ତଦ୍ରୂପ, ଯେ ତାକୁ ଛୁଅଁଇ ସେ ଅଦଣ୍ଡିତ ନହିବ। ଦେଖନ୍ତୁ, ପର ସ୍ତ୍ରୀକୁ ଛୁଇଁବା ପାଇଁ ବା ପର ପୁରୁଷକୁ ଛୁଇଁବା ପାଇଁ ମଧ୍ୟ ବାଇବଲ ମନା କରେ, କାରଣ ତଦ୍ୱାରା ଅନେକ ପାପ ସୃଷ୍ଟି ହେଇଥାଏ। ଆଜି ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଏନକରେଜ କରିବା ପାଇଁ ଚାହେଁ, ଚେଷ୍ଟା କରନ୍ତୁ ଆପଣଙ୍କ ସମ୍ପର୍କକୁ ମଜବୁତ କରିବା ପାଇଁ। କାରଣ ଆମେ ଯେଉଁ ସମୟରେ ବସବାସ କରୁଛୁ ଏ ସମୟକୁ କୁହାଯାଉଛି ବ୍ୟଭିଚାରୀ ବଂଶ ବୋଲିକି, ଆଡଲ୍ଟରସ୍ ଜେନେରେସନ। ଚାରିଆଡ଼େ ପାପ ହିଁ ପାପ, ଗୋଟେ ବ୍ୟଭିଚାରର ପ୍ରଦୂଷଣ ମଧ୍ୟରେ ଆମେ ବାସ କରୁଛୁ। ଆପଣମାନେ ସେବା କ୍ଷେତ୍ରରେ ଯାଆନ୍ତୁ ବା ବାହାରେ କାର୍ଯ୍ୟ କରିବା ପାଇଁ ଯାଆନ୍ତୁ, ଅଫିସରେ ଯାଆନ୍ତୁ, କଲେଜରେ ଯାଆନ୍ତୁ, ଆପଣ ଯୋଉଠିକି ଯାଆନ୍ତୁ ନା କାହିଁକି, ଆପଣ ଏଇ ପାପକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରିବା ଦେଖିବେ। ଆଉ ଶୈତାନ ମଧ୍ୟ ଲାଗି ପଡ଼ିଛି କିପରି ପରିବାର ଗୁଡ଼ିକ ଭ୍ରଷ୍ଟ ହୁଅନ୍ତୁ, ନଷ୍ଟ ହୁଅନ୍ତୁ, ବିପଥଗାମୀ ହୁଅନ୍ତୁ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚେଷ୍ଟା କରନ୍ତୁ ସ୍ୱାମୀ ସ୍ତ୍ରୀ ଆପଣାର ସମ୍ପର୍କକୁ ମଜବୁତ କରିବା ପାଇଁ, ମଧୁର କରିବା ପାଇଁ, ପରସ୍ପର ମଧ୍ୟରେ ଆନନ୍ଦ ଆମୋଦ କରି ରହିବା ପାଇଁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ପରିବାର ସମାଚାର ସର୍ବଦା ତତ୍ପର ଅଟେ। ପରିବାର କି ପ୍ରକାର ଗୋଟେ ସୁସ୍ଥ ବାତାବରଣ ମଧ୍ୟରେ ବାସ କରିବ, ଗୋଟେ ସୁସ୍ଥ ସମ୍ପର୍କ ସ୍ଥାପନ କରିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ବିବେଚନା ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ସ୍ୱାମୀଙ୍କୁ ଆପଣ ବଞ୍ଚିତ କରୁଛନ୍ତି ବା ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ସମ୍ପର୍କରୁ ବଞ୍ଚିତ କରୁଛନ୍ତି, ମନେ ରଖନ୍ତୁ ପରବର୍ତ୍ତୀ ସମୟରେ ତାହା ଅନ୍ୟ ରୂପ ଧାରଣ କରିପାରେ, ଯଦ୍ୱାରା ଆପଣଙ୍କ ପରିବାରରେ ଆହୁରି ବିରାଟ ବିରାଟ ସମସ୍ୟା ଦେଖାଯିବ। ତେଣୁ ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ଚେତାବନୀ ଦେବା ପାଇଁ ଚାହେଁ, ପରାମର୍ଶ ଦେବା ପାଇଁ ଚାହେଁ ଏହି ସମ୍ପର୍କରେ। ଏଟାକୁ ଆପଣ ଚେତନା ବୋଲି ନେଇପାରିବେ, ନଚେତ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବା ପାଇଁ ପଡ଼ିବ ଯେ ଆପଣଙ୍କ ସ୍ୱାମୀଙ୍କୁ ବା ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ତାଙ୍କର ପ୍ରାପ୍ୟ ଦେଇନାହାନ୍ତି। ଚେଷ୍ଟା କରନ୍ତୁ ମଧୁର ସମ୍ପର୍କ ସ୍ଥାପନ କରିବା ପାଇଁ। ପ୍ରେମର ବୟସ ନାହିଁ। ଶାରୀରିକ ସମ୍ପର୍କକୁ ବାଇବଲରେ ପାପ ବୋଲି କୁହାଯାଏ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ତା ମଧୁର ସମ୍ପର୍କ ଅଟେ ଏବଂ ପବିତ୍ର ସମ୍ପର୍କ ଅଟେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ପିତା ପରମେଶ୍ୱର, ଏହି ସମୟରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରଭୁ ଅନେକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରଭୁ ଏହି ଦିନମାନଙ୍କରେ ପ୍ରେମର ଶିଥିଳତା ଦେଖାଯାଉଛି, ଯଦ୍ୱାରା ପ୍ରଭୁ ସେମାନେ ଅନ୍ୟତ୍ର ସମ୍ପର୍କ ରଖିବା ପାଇଁ ଆଗକୁ ବଢୁଛନ୍ତି। ପ୍ରଭୁ ଏହି ଦିନମାନଙ୍କର ବ୍ୟଭିଚାର ପାପ ଚାରିଆଡ଼େ ଦେଖାଯାଉଛି। ପ୍ରଭୁ ପ୍ରାର୍ଥନା କରୁଛି ପ୍ରଭୁ, ଉଭୟ ସ୍ୱାମୀ ସ୍ତ୍ରୀମାନେ ସମୟ ପୂର୍ବରୁ ଯେପରି ବୁଝିପାରିବେ ଏବଂ ପରସ୍ପର ମଧ୍ୟରେ ଗୋଟେ ମଧୁର ସମ୍ପର୍କ ସ୍ଥାପନ କରିପାରିବେ, ଏଥିପାଇଁ ଅନୁଗ୍ରହ କର। ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ପ୍ରତ୍ୟେକ ପରିବାର ବ୍ୟଭିଚାର ପାପରୁ ମୁକ୍ତ ହୁଅନ୍ତୁ। ପ୍ରଭୁ ସ୍ୱାମୀମାନେ ଆଉ ସ୍ତ୍ରୀମାନେ ପ୍ରଭୁ ଯେପରି ଆପଣାର କର୍ତ୍ତବ୍ୟକୁ ବୁଝିପାରିବେ, ପୁଣି ସେମାନଙ୍କ ସମ୍ପର୍କକୁ ସଜାଡ଼ି ପାରିବେ, ଏଥିପାଇଁ ଅନୁଗ୍ରହ କର। ପିତା ମୁଁ ପ୍ରାର୍ଥନା କରୁଛି ଏଇ ଦିନମାନଙ୍କରେ ଯେଉଁ ପରିବାର ଗୁଡ଼ିକ ପ୍ରଭୁ ବିଭିନ୍ନ ପ୍ରକାର କ୍ରାଇସିସ୍ ମଧ୍ୟ ଦେଇ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କରେ ଯେଉଁ ଦୁର୍ବଳତା ଆସୁଛି, ଶୈତାନ ଯେଉଁ ପ୍ରଭୁ ଫାନ୍ଦ ସୃଷ୍ଟି କରୁଛି, ମୁଁ ପ୍ରାର୍ଥନା କରି ପ୍ରଭୁ ସେମାନଙ୍କୁ ରକ୍ଷା କର। ପ୍ରଭୁ ବ୍ୟଭିଚାର ପାପରୁ ଉଭୟ ସ୍ୱାମୀ ସ୍ତ୍ରୀମାନଙ୍କୁ ରକ୍ଷା କର। ପ୍ରଭୁ ଆମର ମଣ୍ଡଳୀ ପବିତ୍ରତାର ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରଭୁ ଆପଣଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଭୁ ସାହାଯ୍ୟ କର। ପ୍ରଭୁ ସେମାନେ ଯେପରି ଆପଣା ସମ୍ପର୍କକୁ ମଜବୁତ କରି ପ୍ରଭୁ ଆଗକୁ ବଢ଼ିପାରିବେ, ଏଥିପାଇଁ ଅନୁଗ୍ରହ କର। ଆପଣଙ୍କ ଦାସ ଭାବରେ ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ଦୟାରେ ମୋର ପ୍ରାର୍ଥନା ଶୁଣ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପରିବାର ସମାଚାରର ଏହି ସମ୍ବାଦଟି ଆପଣଙ୍କ ପାଇଁ ଅଟେ। ବାଇବଲ ଯାହା ଶିକ୍ଷା ଦିଏ, ମୁଁ ତାହା ଆପଣଙ୍କ ସମ୍ମୁଖରେ ରଖିଛି। ବିଶ୍ୱାସ କରେ ଆପଣଙ୍କର କାର୍ଯ୍ୟରେ ଆସିବ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।